3 ବର୍ଷ ତଳେ ବ୍ରିଜ ନିର୍ମାଣ ଆରମ୍ଭ ହୋଇଥିଲା। ଅଞ୍ଚଳର ଲୋକେ ଭାବିଥିଲେ ସେମାନଙ୍କର ଗମନାଗମନ ସୁଗମ ହେବ, ହେଲେ ନିର୍ମାଣ ଆରମ୍ଭ ହୋଇ 3 ବର୍ଷର ଉର୍ଦ୍ଧ୍ୱ ସମୟ ହୋଇଥିଲେ ହିଁ ବ୍ରିଜ ନିର୍ମାଣ ଶେଷ ହୋଇନଥିବାରୁ ନିର୍ଭରଶୀଳ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପରି ଏକ ସମସ୍ୟା ସୃଷ୍ଟି ହୋଇଛି ମାଲପଡ଼ା ଗାଁ ପାଖରେ। ଚାରବାହାଲ ଗ୍ରାମ ପଞ୍ଚାୟତର ମାଲପଡ଼ା ଓ ଗୌଡ଼ଛିଣ୍ଡିଆ ପଞ୍ଚାୟତର ଖୁର୍ସେଲାଗୁଡ଼ା ମଧ୍ୟସ୍ଥ ବ୍ରିଜ ଆଜିକୁ 3 ବର୍ଷ ତଳେ ନିର୍ମାଣ ଚାଲିଛି। 4,60,00,000 ଅଟକଳରେ ନିର୍ମାଣାଧୀନ ଏହି ବ୍ରିଜରେ ନିର୍ମାଣ ଅବଧି 2 ବର୍ଷରୁ ଉର୍ଦ୍ଧ୍ୱ ହେବା ସରିଯାଇଛି। ଏହି ବ୍ରିଜ ନିର୍ମାଣ ହେଉଥିବା ରାସ୍ତାରେ ସମ୍ପୃକ୍ତ ଅଞ୍ଚଳର ସହସ୍ରାଧିକ ଲୋକେ ଦୈନିକ ସ୍କୁଲ, କଲେଜ, ଚାଷବାସ, ଅଫିସ କାର୍ଯ୍ୟ, ବ୍ଲକ, ତହସିଲ, ଧାନ, ଡାକ୍ତରଖାନା ଆଦି କ୍ଷେତ୍ରରେ ନିର୍ଭରଶୀଳ। ଏହି ରାସ୍ତା ଦେଇ ଲୋକେ ଧର୍ମଗଡ଼, କଲମପୁର, ଜୟପାଟନା, ଜୁନାଗଡ଼ ବ୍ଲକକୁ ଯାତାୟତ କରିଥାନ୍ତି। ଏହିପରି ସ୍ଥଳେ ଠିକାଦାର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଏହି ବ୍ରିଜ ନିର୍ମାଣରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେବା ସହ ବ୍ରିଜ ନିର୍ମାଣ ଯଥାଶୀଘ୍ର କରାନଗଲେ ଆନ୍ଦୋଳନ କରାଯିବ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମୋ ନାଁ ଶିବହାତୀ, ଗୌଡ଼ଛିଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଇଏ ଆପଣଙ୍କର ମାଲପଡ଼ା ବ୍ରିଜ ଉପରେ କାଣା କହିବେ? ଏ ବ୍ରିଜ ହଉଛି PW ବ୍ରିଜଟା ଏଇଟା, ଆଉ ଏ ବ୍ରିଜରେ କୋକସରା, ଜୟପାଟନା, ଧର୍ମଗଡ଼ ଅନେକ ବ୍ଲକ ବେଲେ ବିଭିନ୍ନ ବ୍ଲକରୁ ଏ ରାସ୍ତା ଯାଆସ କରନ୍ତି। ତାପରେ ଛାତ୍ରଛାତ୍ରୀମାନେ କଲେଜ ଅଛି ଆମର ଏଠି, ସେମାନେ ଚାରବାଡ଼ରୁ ସାଇକେଲିଂ କରି ଆସନ୍ତି, କିନ୍ତୁ ବହୁତ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଏଣୁ ସରକାର ଯଦି ଠିକାଦାର ଦୀର୍ଘ ଆଜିକି 4-5 ବର୍ଷ ହେବା ଗୋଟେ ସାମାନ୍ୟ ପୋଲ୍କେ ସେ ତିଆରି ନେଇ କରିପାରିବା, ଏଣୁ ତାର କରବାର ମନୋବୃତ୍ତି ବି ନାହିଁ। ଏ ଦୃଷ୍ଟିରୁ ସରକାର ନିଜେ ସେ ଠିକାଦାରକୁ ପରିବର୍ତ୍ତନ କରନ୍ତୁ ଏବଂ ନୂତନ ଠିକାଦାର ଦେଇ ଯୁଦ୍ଧକାଳୀନ ଭିତ୍ତିରେ ନିର୍ବାଚନ ଆଗରୁ ଶେଷ ହେବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। କୁନାଲ ଆର୍ଟ କହେସନ୍, କୁନାଲ ଦୁର୍ଗା କହେସନ୍, ଗ୍ରାମ ଗୌଡ଼ଛିଣ୍ଡିଆ। ବ୍ରିଜ କେତେ ବର୍ଷ ପରେ ବନା ଚାଲିଛି ଆଜ୍ଞା? 3-4 ବର୍ଷ ହେଲା, ଏମିତି ଯେନ୍ତାକେ ସେନ୍ତା ଅଛି। ଶିଲପୁରରୁ ଆମର ଚାରବାର ପର୍ଯ୍ୟନ୍ତ ଆସବାର ଲାଗି ଇଆଡ଼େ ଧର୍ମଗଡ଼ ବି ନିର୍ଭର କରୁଛି ରାସ୍ତାକେ। ହସ୍ପିଟାଲ ଅଛେ ଚାରବାରରେ, ବ୍ୟାଙ୍କ ଅଛେ, ବହୁତ ଅସୁବିଧା ହେଉଛି। ଛାତ୍ରଛାତ୍ରୀମାନଙ୍କୁ ବି ଯିବାର ଲାଗି, ଗମନାଗମନ କରିବାର ଲାଗି ବହୁତ ଅସୁବିଧା ହେଉଛି। କେତେ କ'ଣ କିନ୍ କିନ୍ ଗାଁ ନିର୍ଭର କରୁଛନ୍ତି? ବହୁତ ଅଛି, ଏଇଟା କରଚଲା, ହାବସପୁର, ଗୌଡ଼ଛିଣ୍ଡିଆ, ଚିକ୍ଲି, କାନ୍ଦୁଲବନ୍ଦି ଏପଟରୁ ଅଛେ, ବହୁତ ଗାଁ ଏମିତି ଅଛି ଜାଣୁଛନ୍, ବହୁତ ଏଇଟା ଅସୁବିଧା ହେଉଛି। ବ୍ରିଜ୍ରେ ଶୀଘ୍ର ଯଦି କାମ ଚାଲବା, ଶୀଘ୍ର ଯଦି ହେବା ବୋଲେ ଆମେ ଟିକେ ଉପକୃତ ହେମୁ ବୋଲିକରି ଆମେ ଟିକେ ଚାହୁଁଛୁ। ସେଇଟା ସରକାରକେ କହିମୁ, ଏତିକି କହିମୁ ଯେ ଶୀଘ୍ର ଟିକେ କାମର ଏଇଟା ତଦାରଖ କର, ଏଇଟା ଗମନାଗମନର ସୁବିଧା ହେଇପାରବା। ଇଆଡ଼େ ଧର୍ମଗଡ଼ ବି ଆମର ଲାଗି ଏଇଟା ସୁବିଧା ଅଛି, କେତେ ହେଲେ ବୁଲି କରି ଆର ଯାଉଛନ୍ତି, ଏନ୍ତାକେ 3-4 ବର୍ଷ ହେଇଗଲା ନା, ଯେନ୍ତାକେ ସେନ୍ତା ରହିଲା ପରେ ରହିଛି। ମୋର ନାଁ ହେଲା ମଧୁସନ ତାଞ୍ଜି, ଚାରବାଲ ମାଲପଡ଼ା ଘର ହେଲା। ଏବର ଲାଗି ମୁଇଁ ପଦବୀରେ ଅଛେ, ନେକ୍ସଟ ସରପଞ୍ଚରେ, ଚାରବାଲ ପଞ୍ଚାୟତର ନେକ୍ସଟ ସରପଞ୍ଚ। ବ୍ରିଜ କେତେ ବର୍ଷ ହେଲା? ଏଇଟା 3 ବର୍ଷ ଚାଲୁଛି ଆଜ୍ଞା। କେନ୍ତା ନେଇ ସରିପାରୁଛି? ଏଇଟା ଖାଲି କାମ ଧିମେଇ ଯାଉଛେ ନା, ଆମେ ଭାବୁଛୁ ଯେ ଠିକାଦାର ସେ ଖରାପ କି ସରକାର ସେ ଖରାପ, କିଛି ବୁଝି ନେଇ ପାରୁଛୁ। ଏବେ କେନ୍ କେନ୍ ଗାଁ ଲୋକମାନେ ଆସ ଇନେ? ଆମର ଚାରବାଲ ଏରିଆ କଲେଜ କେନେ ଗଲେ ନେଇ ଚଲେ, ଛେଣ୍ଡିଆ, କୁର୍ସେଲଗୁଡ଼ା, ଇବାର ଲୋକ ଆମର ବ୍ୟାଙ୍କ ଅଛେ, ଚାରବାଲ ପଞ୍ଚାୟତରେ ବ୍ୟାଙ୍କ ଅଛେ, ମେନ୍ ବ୍ୟାଙ୍କ ଅଛେ, ସେ ବ୍ୟାଙ୍କ କେନ୍ ସେମାନେ ନେଇଲେ ବି ନେଇ ଚଲେ। ଆର ବହୁତ ଆଷାଢ଼ ମାସେ ପେନ୍ ଯଦି ଛେକି ଦେଲେ ଆଜ୍ଞା, ପେନର ଲୋକ ଏନେନି, ଏନର ଲୋକ ଏନେନି। କିନ୍ କିନ୍ ଗାଁ ଲୋକ ଆମର ଇଆଡ଼େ ଛେଣ୍ଡିଆ ପଞ୍ଚାୟତର, ବେଲଗୁଡ଼ା, କୁର୍ସେଲଗୁଡ଼ା, ଆମର ଖାଲି ହାବସପୁର ପତେ ବି ପଳେଇ ଆସୁଛନ୍। ଇ ରୋଡ୍ କିନ୍ ପତେ ଯାଇଛି? ଇ ଆମର ଜୁନାଗଡ଼ ମେନ୍ ରାସ୍ତାରୁ ଏନେ କରଚଲା। କାଣ ସବୁ ଅସୁବିଧା ହଉଛେ? ବହୁତ ଅସୁବିଧା, ଆଷାଢ଼ ମାସେ ବହୁତ ଅସୁବିଧା। ଦେଖନ୍, ଆମର ମାଲପଡ଼ା ତେନେ ପାର ଗଲେ ଆମେ ନେଇ ଚଲୁ, ଝାଡ଼ା ବନ୍ଧା ସବୁ ବାବଦରେ ନେଇ ଚଲବାର ଆଜ୍ଞା। ଏବେ କାଣ ତେଣୁକରି ଆମର ବହୁତ ଅସୁବିଧା, ଆଷାଢ଼ ହେଇଗଲା ବେଲେ ଅନ୍ଧାର ନା। ଏବେ କାଣ ଚାହୁଁଛ, କାଁ ବୋଲଛ? ଏବେ କେନ୍ତା କରି ଆମେ ଜଲ୍ଦି ହଉ, ବର୍ତ୍ତମାନ 2-3 ମାସ ଭିତରେ ଇମର କାଣା ହଉଛେ, ଗୋଟେ ଦିନ କାମ କଲେ 5 ଦିନ ବସୁଛନ୍। କାମ କେନ୍ତା ହଉଛେ ବୋଲୁଛନ୍? କାମ ତ କାମ ଚାଲୁଛେ ବୋଲୁନ, ଚାଲିଲେ ବି ଗୋଟେ କାମ ସରିଲା ବେଳେ 10 ଦିନ ବସୁଛନ୍, ସେଥିଲାଗି ଲେଟ୍ ହେଇଯାଉଛି। ଆର ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାହାରବାର ପଞ୍ଚାୟତର ମାଲପଡ଼ା ଏବଂ କୁର୍ସେଲଗୁଡ଼ା ମଧ୍ୟରେ ଥିବା ଏକ ନିର୍ମାଣାଧୀନ ବ୍ରିଜ ପାଖରେ, ଯେଉଁ ବ୍ରିଜ କି ଅଦ୍ୟାବଧି ମଧ୍ୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲେ ମଧ୍ୟ ନିର୍ମାଣ ଚାଲିଛି, ଯାହାଫଳରେ ଏହି ରାସ୍ତା ଦେଇ ନିର୍ଭରଶୀଳ ହଜାର ହଜାର ଜନସାଧାରଣ, ଶହ ଶହ ଛାତ୍ରଛାତ୍ରୀ, କୃଷକ, ବ୍ୟବସାୟୀ ଏବଂ ସର୍ବୋପରି ସରକାରୀ କର୍ମଚାରୀ, ଅଞ୍ଚଳବାସୀ ବ୍ୟାପକ ଭାବରେ ହଇରାଣ ହେଉଛନ୍ତି। ସେମାନଙ୍କର କହିବା କଥା ହେଉଛି, ବର୍ଷା ଦିନେ ଏହି ବ୍ରିଜ, ଏହି ଛୋଟ ବ୍ରିଜ ଉପରେ ଯେତେବେଳେ ପାଣି ଯାଏ, ସେମାନଙ୍କୁ ଏପଟରୁ ସେପଟ ହେବା ପାଇଁ ଅନେକ ଅସୁବିଧା ହେଉଥାଏ। PWD ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଏହି ବ୍ରିଜ
ସରିବାର ନା ଗନ୍ଧ ମଧ୍ୟ ଉଠୁନାହିଁ, ଯାହାଫଳରେ ହଜାର ହଜାର ଜନସାଧାରଣ ତିନି ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ହନ୍ତସନ୍ତ ହେଲେଣି। ଏହାକୁ ବିଭାଗ ମଧ୍ୟ ଭୃକ୍ଷେପ କରୁନାହିଁ। ବିଭିନ୍ନ ସମୟରେ ଅଞ୍ଚଳବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ପ୍ରଶାସନର ମଧ୍ୟ ନିଦ ଭାଙ୍ଗୁନାହିଁ, ଯାହାଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ସମୟ ହିଁ କହିବ। ଜୁନାଗଡ଼ରୁ ଭଗେଶ୍ୱର ଦଙ୍ଗଳା ମାଝି, କାମ୍ୟାପ ଟିଭି।